ଭୁଶୁଳିଲା ପୋଲ ଅଳ୍ପକେ ବର୍ତ୍ତିଲେ ଦୁଇ ପରିବାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ସୂଚନା ଅନୁସାରେ ଭବାନୀପାଟଣା ଥୁଆମୂଳ ରାମପୁର ରାସ୍ତାର ଅଟାଙ୍କ ଗୋଡ଼ାଠାରେ ଥିବା ବ୍ରିଜ୍ ଭାଙ୍ଗିଯିବାରୁ ଦୁଇ କାର ତଳକୁ ଖସିଯାଇଥିଲା, ଫଳରେ ଦୁଇ ପରିବାରର ସାତ ଜଣ ଲୋକ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ଆହତ ହୋଇ ଭବାନୀପାଟଣା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ରାସ୍ତାଟି ବହୁତ ପୁରୁଣା ଏବଂ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ଏମିତି ଘଟଣା ଘଟୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ ବ୍ରିଜ୍ର ରକ୍ଷଣାବେକ୍ଷଣ ଉପରେ ଧ୍ୟାନ ଦେଉନଥିବାରୁ ଏତେ ବଡ଼ ବିପଦ ଘଟିଥିବା ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ଧର୍ମେନ୍ଦ୍ର ଦାସଙ୍କ ରିପୋର୍ଟ, ଏ1 ଓଡ଼ିଶା।